Hello guys, welcome to my Panchuk vlog। ତ ସକାଳୁ ସକାଳୁ ଗାଧେଇ ପଡ଼ି ମୁଁ ଜଗନ୍ନାଥ ଠାକୁରଙ୍କର ମୁର୍ଜ ପକେଇକିନା ବାହାରି ପଡ଼ିଥିଲି ଠାକୁର ଦର୍ଶନ କରିବା ପାଇଁ। ଆମେ ବାବା, ଆମେ ମୁଁ ଆଉ ମମି ଆସିଥିଲୁ ଠାକୁରଙ୍କର ମନ୍ଦିର ଦର୍ଶନ କରିବା ପାଇଁ। ଫାର୍ଷ୍ଟ ଲୋକେସନ୍ ମୋର ଥିଲା ଭଞ୍ଜେଶ୍ୱର ମନ୍ଦିର। ତ ଆମେ ଆସି ପହଞ୍ଚି ଯାଇଥିଲୁ। ଠାକୁରଙ୍କର ଦର୍ଶନ ମଧ୍ୟ ବହୁତ ଶୁଭରେ ହେଇଥିଲା, ଆମେ କରିଥିଲୁ। ତାପରେ ମନ୍ଦିର ପାଖରେ ଗୋଟେ ନଦୀ ଥିଲା। ତ ନଦୀରେ ବହୁତ ସାରା ଲୋକ ଡଙ୍ଗା ଭସଉଥିଲେ, ଆମେ ଦେଖିବା ପାଇଁ ଯାଇଥିଲୁ। ବହୁତ ସୁନ୍ଦର ଭ୍ୟୁ ଥିଲା ସକାଳର ପାଗ ସହିତ ଆଉ ଡଙ୍ଗା ଭସାଣି ଦେଖିବାର ମଜା କିଛି ଅଲଗା ଥିଲା। କିନ୍ତୁ ଆମେ ସେଇଠି ଡଙ୍ଗା ଭସେଇ ନଥିଲୁ, ଲୋକ ଭସଉଥିଲେ, ଆମେ ଦେଖୁଥିଲୁ ଆଉ ଭିଡ଼ିଓ ବନାଉଥିଲୁ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ବୁଢ଼ା ରାଉଳ ମଠରେ। ବୁଢ଼ାବଳଙ୍ଗ ନଦୀରେ ଆମେ ସବୁଥର ଡଙ୍ଗା ଭସଉ, ଏଥର ମଧ୍ୟ ଆସି ପହଞ୍ଚି ଯାଇଥିଲେ। ମମି ଆଗରେ ଆଗରେ ଯାଉଥିଲେ, ମୁଁ ତାଙ୍କ ପଛେ ପଛେ ଯାଉଥିଲି। ତାପରେ ଆମେ ନଦୀ ପାଖରେ ଆସି ପହଞ୍ଚି ଯାଇଛୁ। ମମି ସବୁ ଜିନିଷ କାଢ଼ୁଥିଲେ ଆମେ ଡଙ୍ଗାକୁ ପୂଜା କରିବୁ ବୋଲି। ତାପରେ ମୁଁ ମଧ୍ୟ ଆସି ପହଞ୍ଚିଗଲି। ତାପରେ ବାବା ଏଇଠି ତାଙ୍କର ବାଲିରେ ଠାକୁରଙ୍କ ପୂଜା କରିବା ପାଇଁ ବାଲି ତିଆରି କରୁଛନ୍ତି। ଏପଟେ ଲୋକମାନେ ମଧ୍ୟ କରୁଛନ୍ତି, ଆମେ ତାଙ୍କୁ ଦେଖୁଥିଲୁ। ତାପରେ ଏତେ ସାରା ଲୋକ ଆସିଛନ୍ତି ସକାଳୁ ସକାଳୁ। ଥଣ୍ଡା ପାଗରେ ପ୍ରବଳ ଥଣ୍ଡା ଲାଗୁଥାଏ, ପାଣି ପୁଣି ଆହୁରି ଥଣ୍ଡା। ଆପଣମାନେ ଦେଖନ୍ତୁ, ଗୋଟେ ଡଙ୍ଗା ଭାସେଇ ସାରିଲେଣି। ତାପରେ ମୁଁ ଏଠି ବାବାର ହେଲ୍ପ କରିବା ପାଇଁ ଆସିଯାଇଥିଲି। ଦୀପ ଜଳାଉଥିଲୁ ଆମେ, ଧୂପ ଜଳାଉଥିଲୁ। ତାପରେ ବାବା ପୂଜା କରିଦେଲେ, ସେଇ ବାଲିକୁ ପୂଜା କରିଲେ ଆଉ ଡଙ୍ଗାକୁ ମଧ୍ୟ ପୂଜା କରିଦେଲେ। ତାପରେ ବାବା ମୁଁ ଯାଇଥିଲେ ଡଙ୍ଗାଟା ଭସେଇବା ପାଇଁ। ଡଙ୍ଗାଟା ବହୁତ ଦୂରିଆ ପର୍ଯ୍ୟନ୍ତ ଯାଇଥିଲା। ଛୋଟ ଡଙ୍ଗାର ଏତେ ଆଶା ନଥିଲା, କିନ୍ତୁ ସେ ଥିଲା ଛୋଟା ପେକ୍ ବଡ଼ା ଧମାକା। ତାପରେ ନଦୀ ଉପରେ ଥିଲା ଗୋଟେ ଶିବ ମନ୍ଦିର। ସେଟା ରାଜା ସମୟର ମନ୍ଦିର ସବୁ। ଆମେ ଯେତେ ସବୁ ମନ୍ଦିର ବୁଲିଥିଲୁ, ସବୁ ରାଜା ସମୟର ପୁରୁଣା ପୁରୁଣା ମନ୍ଦିର ସବୁ। ମନ୍ଦିରକୁ ଆସି ପହଞ୍ଚି ଯାଇଥିଲା। ଆମେ ଦେଖୁଥିଲେ, ଏତେ ସୁନ୍ଦର ଶିବଙ୍କର ଚିତ୍ର ହେଇଛି, ଦେଖିକିନା ପୁରା ସେଇଠି କିଛି ସମୟ ଠିଆ ହେଲୁ, ଫଟୋ ଉଠେଇଲୁ। ତାପରେ ଆଗକୁ ଯାଇକିନା ତୁଳସୀ ଚଉରା ପାଖରେ ଗୋଟେ କୃଷ୍ଣ ଆଉ ରାଧାଙ୍କର ମୁର୍ଜ ପକେଇଥିଲେ। ସବୁଥର ଏଇଠି ଭିନ୍ନ ଭିନ୍ନ ଷ୍ଟାଇଲର ମୁର୍ଜ ପକାନ୍ତି, ବହୁତ ସୁନ୍ଦର ସୁନ୍ଦର ମୁର୍ଜ ଗୁଡ଼ାକ ପକାନ୍ତି। କିଏ ପକାନ୍ତି ତ ଜାଣିନି, ବାକି ବହୁତ ସୁନ୍ଦର ପକାନ୍ତି। ଆପଣମାନେ ମଧ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଥିଲା। ତାପରେ ଆମେ ମନ୍ଦିର ଭିତରକୁ ଆସିଥିଲୁ। ଏଠି ମନ୍ଦିରରେ ପୂଜା ଚାଲିଥିଲା। ଆପଣମାନେ ମଧ୍ୟ ଠାକୁରଙ୍କର ଦର୍ଶନ କରନ୍ତୁ। ବୁଢ଼ା ରାଉଳେଶ୍ୱର ଠାକୁରଙ୍କର ନାମ। ତାପରେ ଆପଣମାନେ ମଧ୍ୟ ଦେଖନ୍ତୁ। ଏଠି ମଧ୍ୟ ଠାକୁରଙ୍କ ଦର୍ଶନ ବହୁତ ଭଲ ଭାବରେ ହେଇଥିଲା। ତାପରେ ଆମେ ମନ୍ଦିରରୁ ବାହାରିଲା ବେଳେ ସେଠି ଭୋଗ ଦିଆ ହେଉଥିଲା। ବାବା, ମୁଁ ଆଉ ମମି ଭୋଗ ନେଇ ଆସିଥିଲୁ ଦୁନେ ଦୁନେ। ତାପରେ ଆମେ ଯାଇଥିଲୁ ଅମ୍ବିକା ମନ୍ଦିର। ଅମ୍ବିକା ମନ୍ଦିରରେ ମଧ୍ୟ ବହୁତ ଭିଡ଼, ପ୍ରବଳ ଭିଡ଼ ଥିଲା। ଏତେ ସାରା ଭିଡ଼ ମାନେ ମୁଁ ଭାବିନଥିଲି ହେଇଥିବ ଭଳି। ତାପରେ ଆମେ ମନ୍ଦିର ଭିତରକୁ ଯାଇଥିଲୁ। ମମି ଭିତରକୁ ଯାଇଥିଲେ, ମୁଁ ମଧ୍ୟ ଯିବି ବୋଲି ଭାବୁଥିଲି, କିନ୍ତୁ ଏତେ ଭିଡ଼ରେ ମୁଁ ଯାଇପାରିନଥିଲି। ତାପରେ ବାହାରେ ରାଧାକୃଷ୍ଣ ଠାକୁରଙ୍କର ପୂଜା ହେଉଥିଲା। ତାପରେ ଆମେ ସେଇଠୁ ଯାଇଥିଲୁ, ପୂଜାର ଚନ୍ଦନ ଫନ୍ଦନ ଲଗେଇକିନା ଆସିଲୁ। ଏଇଟା ଦେଖନ୍ତୁ ଠାକୁର, ବହୁତ ସୁନ୍ଦର ଦେଖାଉଥିଲେ ଠାକୁର। ଜୁହାର ଫୁହାର କରିକିନା ଆମେ ପହଞ୍ଚି ଯାଇଥିଲୁ ମାଉସୀ ବାଡ଼ିରେ, ଯେଉଁଠିକି ଜଗନ୍ନାଥ ଠାକୁରଙ୍କର ମାଉସୀ ଘର, ସେ ରାଧାମୋହନ ମନ୍ଦିର ମଧ୍ୟ କୁହନ୍ତି। ଠାକୁରଙ୍କର ଦର୍ଶନ କରିସାରିବା ପରେ ଆମେ ପହଞ୍ଚି ଯାଇଥିଲୁ ଜ୍ୱାଳାମୁଖୀ ମନ୍ଦିର। ଏଇ ମନ୍ଦିରଟି ରାଜା ଅମଳର ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଏବେ ମଧ୍ୟ କାରୁକାର୍ଯ୍ୟ କିଛି କିଛି ଅଛି ଆଉ କିଛି କିଛି ଭାଙ୍ଗିଗଲାଣି। ଏସବୁ ଘର ରାଜାଙ୍କ ସମୟର ଘର। ଗୋଟେ ବଡ଼ ପୋଖରୀ ମଧ୍ୟ ଥିଲା, ସେଠି ଲୋକମାନେ ଡଙ୍ଗା ଭସଉଥିଲେ। ତାପରେ ଆମେ ଯାଇ ଠାକୁରଙ୍କୁ ଦର୍ଶନ କରିଥିଲୁ। ଆପଣମାନେ ମଧ୍ୟ ଦର୍ଶନ କରନ୍ତୁ। ସୁନାର ଠାକୁର ମା ବହୁତ ସୁନ୍ଦର ଦେଖାଉଥିଲେ। ତାପରେ ମୁଁ ସବୁ କାମ ଗୁଡ଼ାକ ଦେଖାଉଥିଲି ଆପଣମାନଙ୍କୁ, କାଚ କାମ ହେଇଛି ସବୁ। ସିଢ଼ି ଉପରୁ ପାଣିର ଭ୍ୟୁଟା ବହୁତ ସୁନ୍ଦର ଲାଗୁଥିଲା, ସେଇଥିପାଇଁ ମୁଁ ଭିଡ଼ିଓ ବନେଇକି ଆଉ ନ ବନେଇକି ଆଉ ରହିପାରିଲିନି। ତାପରେ ତଳେ ଯାଇକି ଦେଖିଲା ବେଳେ ସବୁ ଡଙ୍ଗା ସବୁ ଗୋଟେ ଜାଗାରେ ପୁରା ଠୁଳ ହେଇଛି। ତାପରେ ଆମେ ଯାଇଥିଲୁ ରାଣୀ ସତୀ ମନ୍ଦିର। ଏଇ ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ବହୁତ ସୁନ୍ଦର, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏ ଉପର କାମ ସବୁ କାଚରେ ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ଭିଡ଼ିଓରେ ଏତେ ଭଲ ଆସିପାରିନି, କିନ୍ତୁ ଆପଣମାନେ ଯଦି ରିଏଲରେ ଯାଇକି ଦେଖିବେ, ବହୁତ ସୁନ୍ଦର ଲାଗୁଥିଲା। ମନ୍ଦିର ଭିତର ଦୃଶ୍ୟ ଏତେ ସୁନ୍ଦର ଥିଲା ଯେ ଥରେ ପ୍ରବେଶ କଲେ ଆଉ ବାହାରିତେ ଇଚ୍ଛା ହେବନି। ସେଇଠି ସେଇଠି ବୁଲୁଥିଲା ଆମେ, ବହୁତ ବଢ଼ିଆ ଲାଗୁଥିଲା। ସୁନ୍ଦର ପରିବେଶ, ଶାନ୍ତ ପରିବେଶ। ତାପରେ ଆମେ ଶିବ ଠାକୁରଙ୍କ ପାଖରେ ଯାଇ ପହଞ୍ଚି ଯାଇଥିଲୁ। ଠାକୁରଙ୍କୁ ଟିକେ ଜଳ ଅର୍ପଣ କରିସାରିକି ଆମେ ଘରକୁ ଫେରିଥିଲୁ। ଆମେ ଗଜା ଆଣିଥିଲୁ ଆଉ ସବୁ ମୁର୍ଜ ପକେଇଥିଲୁ। ଆପଣମାନେ ମଧ୍ୟ ଦେଖନ୍ତୁ, ମୁଁ 5 ଦିନ ଧରିକି ଏଇସବୁ ମୁର୍ଜ ପକେଇଥିଲି। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆଇଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।